ଭଞ୍ଜନଗରର ଭୁବନେଶ୍ୱର ନବୀନ ନିବାସ ଅଭିମୁଖେ ଥରକୁ ଥର ସାଇକେଲ କରୁଛି। ବୟସ ବି 66 ବର୍ଷରେ ପହଞ୍ଚିଲାଣି। ନିଜ ସମସ୍ୟା ଜଣାଇବା ପାଇଁ ବାରମ୍ବାର ନବୀନ ନିବାସ ଆସିବା ପରେ ବି ନା ସମସ୍ୟାର ସମାଧାନ ହେଉଛି ନା ମୁଖ୍ୟମନ୍ତ୍ରୀଙ୍କ ସହ ଦେଖା ହେଉଛି। ସାଇକେଲ ଧରି ରାଜଧାନୀରେ ଚକର କାଟୁଥିବା ଏ ବୟସ୍କ ବ୍ୟକ୍ତିଙ୍କ ନାଁ ଭଗବାନ ସାହୁ। ବୟସ 66 ବର୍ଷ। ଘର ଗଞ୍ଜାମ ଜିଲ୍ଲା ଭଞ୍ଜନଗରର କୁଶପଲ୍ଲୀ ଗାଁରେ। ଭଗବାନଙ୍କ ଅଭିଯୋଗ, 1975 ମସିହାରେ ବନ୍ୟା ବାତ୍ୟାରେ ମୋ ଘରଦ୍ୱାର ଭାଙ୍ଗିଗଲା। ମୋ ବାପାଙ୍କ ମୃତ୍ୟୁ ପରେ ମୁଁ ବେସାହାରା ହୋଇଗଲି। ମୁଖ୍ୟମନ୍ତ୍ରୀଙ୍କ ବାପା ମୋ ବାପାଙ୍କ ସାଙ୍ଗ ଥିଲେ। ସେ ବି ସରକାରୀ ସହାୟତା ମିଳିବ ବୋଲି ବାପାଙ୍କୁ କହିଥିଲେ। ବାପାଙ୍କ ମୃତ୍ୟୁ ପରଠୁ ମୁଁ ବହୁ ଥର ସରକାରୀ ବାବୁଙ୍କ ଚକର କାଟିବା ସହ ମୁଖ୍ୟମନ୍ତ୍ରୀଙ୍କୁ 5 ଥର କି 7 ଥର ଦରଖାସ୍ତ ଦେବା ସହ ଅଭିଯୋଗ ବି କଲିନି। ହେଲେ ମୋ ଦୁଃଖ କେହି ଶୁଣୁନାହାନ୍ତି। ନେଟ୍ରେ ଯେଉଁ ଟଙ୍କା ଫାଇଲ୍ଟା ଅଛି ସେଇଟା ଫିଲ୍ଅପ୍ କରୁନାହାନ୍ତି ଚିଫ୍ ସେକ୍ରେଟେରୀ। ଏଇ ଟଙ୍କା ସକାଶେ ମୁଁ ଯେଉଁ ଆପ୍ଲାଏ କରିଛି ନେଟ୍ରେ ରଖିଛନ୍ତି ସେଇଟା ଫାଇନାଲ୍ କରୁନାହାନ୍ତି। ଟଙ୍କା ଆପଣଙ୍କର ଦରକାର କ'ଣ? ସେଇ ଟଙ୍କାଟା ଦେଲେ ଟିକେ ଘର କରିବି ବୋଲୁଛି। ବହୁତ ଗରିବ ଶ୍ରେଣୀ, କିଛି ନାହିଁ, ପିଲାମାନେ ଛୁଆମାନେ ବହୁତ ହଇରାଣ ଦେଖୁନାହାନ୍ତି। ମୁଁ ସାଇକେଲ ଗୋଟେ ସାଙ୍ଗରେ ଆଣୁଛି, 4-5ଟା ଦରଖାସ୍ତ ଦେଲେଣି ନେଟ୍ରେ। ଏ ଯେଉଁ ଟଙ୍କାର ଫାଇଲ୍ଟା ଅଛି ଚିଫ୍ ସେକ୍ରେଟେରୀ ଫାଇନାଲ୍ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ କହିଲେ ଫାଇନାଲ୍ କରିବେ କହୁଛନ୍ତି। ମୁଁ ଗେଟ୍କୁ 4-5 ଥର ଆସିଲିଣି, ଲାଭ ଗେଟ୍ରେ ଛାଡ଼ୁନାହାନ୍ତି। ଭଞ୍ଜନଗର କୁଶପଲ୍ଲୀ ଗାଁଠୁ ନେଇ ରାଜଧାନୀ ପର୍ଯ୍ୟନ୍ତ କେହି ଶୁଣିଲେନି ଭଗବାନଙ୍କ ଅଭିଯୋଗ। ରାଜଧାନୀର ଭରତପୁର ଅଞ୍ଚଳରେ ଭଡ଼ାଘର ନେଇ ରାଜମିସ୍ତ୍ରୀ କାମ କରି ନିଜ ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି ଭଗବାନ। ଘରେ 5 ଛୁଆଙ୍କୁ ଲଗାଇ 7 କୁଟୁମ୍ବ ପ୍ରାଣୀ, ଜମି ନାହିଁ କି ଘର ଖଣ୍ଡି ନାହିଁ। ଏମିତିରେ ସରକାରୀ ସହାୟତା କେବେ ମିଳିବ ତା ଉପରେ ବି ଭରସା ତୁଟିଗଲାଣି। ଏମିତି ସ୍ଥିତିରେ ଜୀବନ ବଞ୍ଚିବା ଭାରି କଷ୍ଟ ବୋଲି କହିଛନ୍ତି ଭଗବାନ। ମୁଁ ବହୁତ ଦୁଃଖରେ ଚଳୁଛି। ଦରଖାସ୍ତ ଦେଇକିରି 12-14ଟା ଦରଖାସ୍ତ ହେଲାଣି, ମୁଁ ବହୁତ ଦୁଃଖ। ନାଇଁ ମନା କଲେ ଗେଟ୍ରେ ଛଡ଼ା ହେବନି କିଏ କାହାକୁ ବୋଲି। କେତେ ଦିନ ହେଲା ଆସିକି ଏମିତି ଫେରୁଛନ୍ତି? ଏମିତି ଆସିକିରି 50-60 ଥର ଆସିଲେଣି ଫେରି ଯାଉଛି, କେହି ବି ଦେଖା କରୁନାହାନ୍ତି। କେବେ ଦେଖା ପାଇଲେଣି? ଦେଖା ପାଉନି, ଆଉ ମୁଁ ଆପଣଙ୍କ ପାଖକୁ ଆସୁଛି, ଆପଣ ପରମିଶନ ଦେଲେ ମୁଁ ଦେଖା କରିବି। ସବୁଥର ଭଳି ଏଥର ବି ମୁଖ୍ୟମନ୍ତ୍ରୀଙ୍କୁ ନିଜ ସମସ୍ୟା ନ ଜଣାଇ ଫେରି ଆସିଛନ୍ତି ଭଗବାନ। ନବୀନ ନିବାସ ଆଗରେ ଥିବା ପୋଲିସର ସୁରକ୍ଷାକୁ ଭେଟି ଭଗବାନ କେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଆଉ କେବେ ସରକାରୀ ସହାୟତା ପାଇବେ, ଏକଥା ଭଗବାନଙ୍କ ପାଇଁ ଯେମିତି 7 ସପନ। ଭୁବନେଶ୍ୱରରୁ ସନ୍ତୋଷ ସେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।